କରୋନା ପାଇଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଚଳିତ ଶିକ୍ଷାବର୍ଷର ସିଲାବସ୍କୁ ନେଇ ମାନସ ମନ୍ଥନ, ଚିନ୍ତାରେ ଛାତ୍ରଛାତ୍ରୀ। କାରଣ ପ୍ରଥମରୁ ପିଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ସାଧାରଣ ପାଠପଢ଼ା ହେଉ ଅବା ମେଡିକାଲ ଟେକ୍ନିକାଲ ଭଳି ପ୍ରଫେସନାଲ ଶିକ୍ଷା, ସବୁଥିରେ ପାଠପଢ଼ା ଶୈଳୀ ବଦଳି ଯାଇଛି। ଶ୍ରେଣୀଗୃହ ପାଠପଢ଼ାରୁ ଦୂରରେ ଛାତ୍ରଛାତ୍ରୀ, ଚାଲିଛି ଅନଲାଇନ୍ ପାଠପଢ଼ା, ହେଲେ ତାହା ସନ୍ତୋଷଜନକ ହେଉନଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏବେ କିନ୍ତୁ ଅସୁବିଧା ଟିକେ ହେଉଛି, ଯେମିତି ଆମେ ସ୍କୁଲରେ ବ୍ଲାକବୋର୍ଡରେ ଟିଚରମାନେ ଆମକୁ ପଢ଼ାଉଥିଲେ, କିନ୍ତୁ ଆମେ ଏବେ ବ୍ଲାକବୋର୍ଡରେ ବି ପଢ଼ି ପାରୁନାହୁଁ କି ଆମେ ସ୍କୁଲରେ ସାଙ୍ଗସାଥି ହେଇକି ବି ପଢ଼ି ପାରୁନାହୁଁ, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ସ୍କୁଲ ଖୋଲିଲା ପରେ ବି ଆମକୁ ଭଲ ଲାଗିବ। ଶିକ୍ଷାବର୍ଷ ଏଥରକ ତ ବହୁତ ଲେଟ୍ ହେଲାଣି ପାଠ ପଢ଼ିବା ପାଇଁ, ଯେ ଆଡ଼ମିସନ ପିଲା କରିପାରୁନାହାନ୍ତି, ଏକ୍ଜାମ ଦେବାରେ ବି ମାନେ ଅସୁବିଧା ହେବ। ତ ଯେମିତି ବର୍ଷେ ପାଠ ପଢ଼ା ହେଉଥିଲେ ସେମିତି ବର୍ଷେ ପାଠ ପଢ଼ା ହେଉ। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ପଢ଼ାପଢ଼ିରେ, ଯେହେତୁ ସ୍କୁଲ ଖୋଲିଲେ ପିଲାମାନେ ପଢ଼ିବା ସୁବିଧା ହେବ, କିନ୍ତୁ ପାଠ ବି ଏବେ ପର୍ଯ୍ୟନ୍ତ ପଢ଼ା ହେଇନି। ଅନଲାଇନ୍ରେ ଯାହା ପଢ଼ା ହେଉଛି ଏଇଟା କ'ଣ ପଢ଼ା ହେଉଛି, ଏତେ ପଢ଼ା ହେଉଛି ପିଲାମାନେ ବୁଝିପାରୁନାହାନ୍ତି। ନା ବର୍ଷେ ବର୍ଷେ ହେଲେ ଭଲ ହୁଅନ୍ତା, ପିଲାମାନେ ନ ପଢ଼ିଲେ ହଇରାଣ ଜାଣିପାରିବେନି ନା। ଶିକ୍ଷାବିତଙ୍କ ମତରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏପରି ବିକଳ୍ପ ପନ୍ଥା ଆପଣାଇବା ହିଁ ଏକମାତ୍ର ମାଧ୍ୟମ। ତେବେ UGC ର ସିଲାବସ୍ କାଣ୍ଟଛାଣ୍ଟ ପ୍ରସ୍ତାବରେ ଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ କରି ଆବଶ୍ୟକ ବିଷୟବସ୍ତୁକୁ ସ୍ଥାନ ଦିଆଯିବା ଦରକାର ବୋଲି କହିଛନ୍ତି। ସେପଟେ ଅଭିଭାବକ ସଂଘର ପରାମର୍ଶ, ଚଳିତ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବାରୁ ସିଲାବସ୍ ପରିବର୍ତ୍ତନ ନ କରି ସ୍ଥିତି ସୁଧାରିବା ପରେ ନୂଆ ଶିକ୍ଷାବର୍ଷ କରି ପାଠପଢ଼ା ଆରମ୍ଭ ହେଉ। ଅତ୍ୟନ୍ତ ଆବଶ୍ୟକ ଶିକ୍ଷା ଦୃଷ୍ଟିରୁ, ଶିକ୍ଷା ଏବଂ ଶିକ୍ଷା ଗ୍ରହଣ ଦୃଷ୍ଟିରୁ ଯାହା ଆବଶ୍ୟକ ନିଶ୍ଚିତ ରହିବ। ସିଲାବସ୍ ଯଦି କିଛି ପରିମାଣରେ ହ୍ରାସ କରିବା ପାଇଁ ବୁଦ୍ଧିଜୀବୀମାନଙ୍କର, କିଛି ବୁଦ୍ଧିଜୀବୀମାନଙ୍କର ଲକ୍ଷ୍ୟ ଏବଂ ସେମାନଙ୍କର ମତ ମଧ୍ୟ, ଯଦି ଆମେ ଶିକ୍ଷାବର୍ଷକୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିପାରିବା ଏବଂ ସେଥିପାଇଁ କିଛିଟା ସିଲାବସ୍କୁ ଯଦି ଆମେ କମ୍ କରିପାରିବା, ତାହେଲେ ବୋଧେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆମେ ଗୋଟେ ଶିକ୍ଷାବର୍ଷକୁ ସାରିଦେବା ଏବଂ ପରବର୍ତ୍ତୀ ଶିକ୍ଷାବର୍ଷ ଆମେ ଠିକ୍ ସମୟରୁ ଆରମ୍ଭ କରିଦେବା। ଆମ ପିଲାମାନଙ୍କର ସବଜେକ୍ଟ କାଟଛାଟ ହେବ, କରିକୁଲମ୍ କାଟଛାଟ ହେଲେ ପିଲାମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଟି ଏଜୁକେସନ୍ଟା ଖରାପ ହେବ। ଆମେ ଅକ୍ଟୋବର କି ନଭେମ୍ବର ବି ଦିଅନ୍ତୁ, ଆମେ କିଛି ଅସୁବିଧା ନାହିଁ। ଆପଣ ସେବେଠାରୁ ପୁଣି ଆର ବର୍ଷ ସେଇ ତାରିଖ ପର୍ଯ୍ୟନ୍ତ ଏକାଡେମିକ୍ ଇୟର୍ର ଗୋଟେ ଅବଧି ଦିଅନ୍ତୁ। ପିଲାମାନଙ୍କର ଯେଉଁ କ୍ୟାରିଅର୍ ଚାରି ପାଞ୍ଚ ମାସ ଯେଉଁ ଲସ୍ ହେଇଛି ତାକୁ ଭରଣା କରିପାରିବେ ସେମାନେ, ଯଦି ଭବିଷ୍ୟତରେ ଏଇଭଳି ଏକାଡେମିକ୍ ଇୟର୍ଟା ଚେଞ୍ଜ କରାଯିବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଥମତଃ ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ହେଲେ କରୋନାର ପ୍ରାଦୁର୍ଭାବ କେବେ ଥମିବ ତାହା ଆକଳନ କରିବା ମୁସ୍କିଲ, ତେଣୁ ଏବେରୁ ହିଁ ଛାତ୍ରଛାତ୍ରୀଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ପଦକ୍ଷେପ ନେବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।